+3 4th सेमिस्टर पॉलिटिकल साइंस ऑनर्स कोर पेपर 8 रो यूनिट 4टी अच्छी ये 4टी यूनिट रो सिलेक्टेड 2 मार्किया क्वेश्चन डिस्कस करबा जाकि आपनको 4th सेमिस्टर रे हेल्प करिवो। ये कोर पेपर 8 रो 4टी यूनिट अच्छी 4टी जाक यूनिट रे बछा 2 मार्किया क्वेश्चन डिस्कस करबा जाकि आपनको 4th सेमिस्टर रे हेल्प करिवो। वीडियो स्किप न करी शेष पर्यंत देखंतु। कोर पेपर 8 रो बछा 2 मार्किया क्वेश्चन। प्रथम क्वेश्चन आसुची प्रथम यूनिट रो रिलेटेड क्वेश्चन आसुची राजनीतिक संस्कृति कौन। राजनैतिक संस्कृति कौन ना साधारणतः सामाजिक व्यवस्था मध्य विकसित होइथिबा राजनीतिक चिंताधारा विश्वास प्रथा परंपरा और मूल्यबोधर समाहार को राजनैतिक संस्कृति कहा जाए। कौन ना समाज व्यवस्था रे विकसित होइथिबा राजनैतिक चिंताधारा विश्वास प्रथा परंपरा और मूल्यबोधर समाहार को राजनैतिक संस्कृति कहा जाए। अन्य अर्थ रे राजनैतिक संस्कृति हेउची समाज राजनैतिक परिवेश जहाँ मध्य शासन व्यवस्था कार्यक्षम होइथाए। एटा होची कोन राजनैतिक संस्कृति कहबा। नेक्स्ट क्वेश्चन आसुची संकीर्ण राजनैतिक संस्कृति कौन। पोलिटिकल कल्चर कौन। संकीर्ण राजनैतिक संस्कृति कौन जो सामाजिक व्यवस्था रे जनसाधारण राजनीतिक कार्यकलाप राष्ट्र शासन व्यवस्था एवं नीति आदर्श विषय रे अज्ञ थांती एवं निज कार्य परिसर मध्य सीमित थांती। से केवल निज कार्य से सीमित थांती ताकू संकीर्ण राजनैतिक संस्कृति कहा जाए। पारंपरिक समाज रे जनसचेतनता नथिले पारंपरिक समाज रे लोकमान सचेतनता नथिले एवं धार्मिक अंधविश्वास समाज को कबलित करथिले ताकू संकीर्ण राजनीतिक संस्कृति से समय देखा मिलता है। जो समाज रे पारंपरिक समाज रे जनसचेतनता नथिले धार्मिक अंधविश्वास थिले से सबु अंचल रे संकीर्ण राजनीतिक संस्कृति देखा को मिले। नेक्स्ट क्वेश्चन आसुची आज्ञानुवर्ती राजनीतिक संस्कृति कौन। आज्ञानुवर्ती राजनीतिक संस्कृति कौन। रॉयल्टी बेस्ड पॉलिटिकल कल्चर कौन। ए यूनिट 1 थिबा तुलनात्मक राजनीति अध्ययन दृष्टिकोण ए चैप्टर हम डिस्क्रिप्शन लिंक दे दीची। ए लिंक आपन जाय कि देखि नियंतु। कोर पेपर 8 रो प्रथम यूनिट रे थिबा 2 मार्किया क्वेश्चन टोटल अछि से जाय कि लिंक रे डिस्क्रिप्शन लिंक दे दीची से जाय देखि नियंतु। आज्ञानुवर्ती राजनीतिक संस्कृति कौन ना विशेष करी राजतंत्र एवं सुचारितंत्र शासन व्यवस्था रे आज्ञानुवर्ती राजनीतिक संस्कृति देखा जाए। एथिरे जनसाधारण बा प्रजा राजांकर आनुगत्यता प्रकट करती एवं शासन व नीति विषय रे सविशेष धारणा मिलता है। राजांकर नीति नियम को मान चलवा को पसंद करती। वर्तमान उत्तर कोरिया रे राजनीतिक संस्कृति एक अंतर्भुक्त अटे। आज्ञानुवर्ती मान कौन ना लोक माने ना प्रजा माने राजा प्रति आनुगत्य प्रकट करेंगे। शासन व नीति सविशेष धारणा थिले मध्य राजा नीति नियम से मानवा पसंद करती। आ कौन कह जाए आज्ञानुवर्ती राजनीतिक संस्कृति कह जाए जहाँ वर्तमान उत्तर कोरिया देखा मिलता है। नेक्स्ट क्वेश्चन आसुची अंशग्रहणकारी राजनीतिक संस्कृति कौन। पार्टिसिपेट पॉलिटिकल कल्चर कौन। अंशग्रहणकारी राजनीतिक संस्कृति कौन। गणतंत्र व्यवस्था रे प्रसार फल व्यक्ति विशेष सर्वदा सरकार एवं राष्ट्र व्यवस्था अंशग्रहण करने को सुजोग पाई। मतदान भाग नेबा प्रतिनिधि भाव में अंशग्रहण करने संघ समिति गठन करने सरकार गठन प्रक्रिया सामिल होगा एवं आवश्यक स्थले सरकार विरुद्ध आंदोलन करने अधिकार प्राप्त होता है। यह अंशग्रहणकारी राजनीतिक संस्कृति कहा जाए। बुझी होची ना सरकार गठन करिबारे आमे भाग नेबा मतदान देबा संघ समिति करबा परवर्ती समय जदि सरकार को विरुद्ध में आम आंदोलन कर कौन ना अंशग्रहणकारी राजनीतिक संस्कृति। यूनिट 1 रो 4टी रिलेटेड क्वेश्चन। एवं यूनिट 2 को जीवा। यूनिट 2 टा होची कौन ना निर्वाचन एवं दलीय व्यवस्था एथि रिलेटेड क्वेश्चन डिस्कस करबा। ए चैप्टर मध्य संपूर्ण 2 मार्किया क्वेश्चन डिस्क्रिप्शन लिंक दे देछि। निर्वाचन एवं दलीय व्यवस्था ये चैप्टर हम डिस्क्रिप्शन लिंक दे देछि। संपूर्ण 2 मार्किया क्वेश्चन देखि नियंतु। प्रथम रिलेटेड क्वेश्चन आसुची जे आनुपातिक हार निर्वाचन कौन। आनुपातिक
ହାର ନିର୍ବାଚन କ'ଣ ନା ଏ ପ୍ରକାର ନିର୍ବାଚନ ବ୍ୟବସ୍ଥାରେ ଜନସାଧାରଣ ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କର ଭୋଟ ଜନସଂଖ୍ୟାର ଅନୁପାତ ହାର ନିର୍ଦ୍ଧାରିତ କରାଯାଏ। ତାହାକୁ ଆନୁପାତିକ ହାର ନିର୍ବାଚନ କୁହାଯାଏ। ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀରେ ଆଧାରରେ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ହେୟାର ପଦ୍ଧତି କ'ଣ? ଆଉ ଗୋଟେ କ'ଣ, ଏବେ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ କ୍ୱାଲିଟି ଟିକେ ବଢ଼ି ଦିଅନ୍ତୁ, 360କୁ ବଢ଼ି ଦିଅନ୍ତୁ। ଭିଡ଼ିଓ କ୍ୱାଲିଟିଟା 360 360କୁ ବଢ଼ି ଦିଅନ୍ତୁ, ଯାହାଫଳରେ ଏ କ୍ଲିଅର ଭାବରେ ଭିଡ଼ିଓଟି ଦେଖାଯିବ। ଭିଡ଼ିଓ କ୍ୱାଲିଟି ବଢ଼ି ଦିଅନ୍ତୁ। ହେୟାର ପଦ୍ଧତି କ'ଣ? ଅନୁପାତିକ ପ୍ରତିନିଧିତ୍ୱ ପ୍ରଣାଳୀ ବା ହେୟାର ପଦ୍ଧତି ଏକ ନୂତନ ପଦ୍ଧତି, ଯାହାକୁ ଅନ୍ୟ ଅର୍ଥରେ ଏକକ ହସ୍ତାନ୍ତରୀୟ ଭୋଟ ପଦ୍ଧତି ମଧ୍ୟ କୁହାଯାଏ। ଏହି ହେୟାର ପଦ୍ଧତି କ'ଣ କୁହାଯାଏ? ଏକକ ହସ୍ତାନ୍ତରୀୟ ଭୋଟ ପଦ୍ଧତି ମଧ୍ୟ କୁହାଯାଏ। ଏହି ବ୍ୟବସ୍ଥାରେ ପ୍ରତ୍ୟେକ ମତଦାତା ବହୁ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ସଂଖ୍ୟାଧିକ ପ୍ରାର୍ଥୀଙ୍କୁ ନିର୍ବାଚିତ କରନ୍ତି ଏବଂ ପସନ୍ଦ ମୁତାବକ କ୍ରମାନ୍ୱୟରେ ଭୋଟ ଦେଇଥାନ୍ତି। ପ୍ରଥମେ ପସନ୍ଦରେ ଅଧିକାର ଭୋଟ ମିଳିଲେ ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ହେୟାର ପଦ୍ଧତି। ଏମିତି ସପୋଜ ଏ ଗୋଟେ ପ୍ରାର୍ଥୀ, ବି ଗୋଟେ ପ୍ରାର୍ଥୀ, ସି ଗୋଟେ ପ୍ରାର୍ଥୀ, ଆକୁ ଆମେ 1 2 3 1 1 2 2 3 1 ଏମିତି କଲେ ପ୍ରଥମ ଚରଣ ମାନେ କ'ଣ ନା ପ୍ରଥମ ଚରଣ ହେଉଛି 1 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି, ଏଇଟା ହେବନି। ଦ୍ୱିତୀୟକୁ ଯିବା ଯେ 1 2ଟି ଅଛି, 1 2ଟି 2 ଗୋଟେ ଅଛି, ତାହେଲେ 1ଟା ହେଉଛି ସେ ଦ୍ୱିତୀୟ ଯିବ। ଏଇଟା ହେଉଛି କ'ଣ ନା ହେୟାର ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାର୍ବଜନୀନ ଭୋଟ ପ୍ରଥା କ'ଣ? ସାର୍ବଜନୀନ ସାଂବାଳକ ଭୋଟ ପ୍ରଥା କ'ଣ? ଦେଶର ରାଜନୈତିକ ବ୍ୟବସ୍ଥାରେ ସମସ୍ତ ସାଂବାଳକ ନାଗରିକ ଏକ ନିର୍ଦ୍ଦିଷ୍ଟ ବୟସ ଆଧାରରେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ନିର୍ବିଶେଷରେ ଭୋଟଦାନ ଅଧିକାର ପ୍ରାପ୍ତ ହେବା ପ୍ରକ୍ରିୟାକୁ ସାର୍ବଜନୀନ ସାଂବାଳକ ମତଦାତା କୁହାଯାଏ। ଦେଶର ଯେଉଁ ବାଳକ ବା ବାଳିକାମାନେ ଅଛନ୍ତି ଏକ ନିର୍ଦ୍ଦିଷ୍ଟ ବୟସ ପରେ ସେମାନେ ହୋଇପାରନ୍ତି ଜାତିଭିତ୍ତିକ, ଧର୍ମଭିତ୍ତିକ, ବର୍ଣ୍ଣ ବା ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ଗୋଟେ ବୟସ ସୀମା ପାଇସାରିଲା ପରେ ସେମାନେ ଭୋଟ ଦେବାର ଅଧିକାର କ'ଣ କୁହାଯିବ? ସାର୍ବଜନୀନ ସାଂବାଳକ ଭୋଟଦାନ ଅଧିକାର କୁହାଯାଏ। ନିର୍ଦ୍ଧାରିତ ବୟସ ହେଲା ପରେ ପ୍ରତ୍ୟେକ ଜନସାଧାରଣ ଏହି ଅଧିକାର ପ୍ରାପ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜନୈତିକ ଦଳର ଅର୍ଥ କ'ଣ? ସାଧାରଣତଃ ରାଜନୈତିକ ଦଳ ଏକ ଜନସମଷ୍ଟି ଏକ ନିର୍ଦ୍ଦିଷ୍ଟ ନୀତି ବା ଆଦର୍ଶକୁ ଅନୁସରଣ କରି ଜନମତ ଆହରଣକୁ ପୂର୍ବକ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି ଏବଂ ରାଷ୍ଟ୍ରର କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି। ଅନ୍ୟ ଅର୍ଥରେ ରାଜନୈତିକ ଦଳ ଏକ ରାଜନୈତିକ ସଂଗଠନ ଯିଏକି ଜନମତ ଆଧାରରେ ସରକାର ପ୍ରକ୍ରିୟା ସାମିଲ ହୋଇଥାନ୍ତି। ଏଇଟା ହେଉଛି କ'ଣ? ରାଜନୈତିକ ଦଳ। ଏ ହେଉଛି କ'ଣ? ଏକ ସଂଗଠନ ବା ଆଦର୍ଶ ଏକ ନିର୍ଦ୍ଦିଷ୍ଟ ନୀତିକୁ ଅନୁସରଣ କରିଥାନ୍ତି ଏବଂ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ରାଷ୍ଟ୍ର କ୍ଷମତା ହାସଲ କରିବା ପାଇଁ ମଧ୍ୟ ପ୍ରୟାସ କରନ୍ତି ଏବଂ ରାଜନୈତିକ ଦଳ ରାଜନୈତିକ ଦଳ ସଂଗଠନ ଯିଏକି ଜନମତ ଆଧାରରେ ସରକାରରେ କାର୍ଯ୍ୟ କରିବା ପାଇଁ ସାମିଲ ହୋଇଥାନ୍ତି। ନେକ୍ସଟ ଆସୁଛି 3 ନମ୍ବର ୟୁନିଟ୍ 3। ୟୁନିଟ୍ 3ରେ ଥିବା ଜାତି ରାଷ୍ଟ୍ର ବ୍ୟବସ୍ଥା। ୟୁନିଟ୍ 3ର ସିଲେକ୍ଟେଡ୍ ନ୍ୟୁମେରିକାଲ କ୍ୱେଶ୍ଚନ୍, ଜାତି ରାଷ୍ଟ୍ର ବ୍ୟବସ୍ଥା। ଏହି ଚାପ୍ଟରର ମଧ୍ୟ ଜାତି ରାଷ୍ଟ୍ର ବା ନେସନ ଷ୍ଟେଟ୍ କ'ଣ? ଜାତି ରାଷ୍ଟ୍ର ଅର୍ଥ ଏକ ସର୍ବବିଧ ପ୍ରକ୍ରିୟା ମାଧ୍ୟମରେ କୌଣସି ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ଦୃଢ଼ ସଂକଳ୍ପ ଦ୍ୱାରା ସମ୍ପୃକ୍ତ ରାଷ୍ଟ୍ରର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ପ୍ରକ୍ରିୟାରେ ସାମିଲ ହୋଇ ଦେଶର ବୃହତ୍ତମ ଲକ୍ଷ୍ୟ ସାଧନ ପାଇଁ ବ୍ରତୀ ହୁଅନ୍ତି, ଯାହାକୁ ଜାତି ରାଷ୍ଟ୍ର କୁହାଯାଏ। ଏହି ଚାପ୍ଟରରେ ମଧ୍ୟ ସବୁଗୁଡ଼ାକ ନ୍ୟୁମେରିକାଲ କ୍ୱେଶ୍ଚନ୍ ଡିସ୍କ୍ରିପ୍ସନ୍ ଲିଙ୍କ ଦେଇଦେଇଛି, ସେଠି ଯାଇକି ମଧ୍ୟ ଦେଖିନିଅନ୍ତୁ। ଜାତି ରାଷ୍ଟ୍ର କ'ଣ ନା ଜାତି ରାଷ୍ଟ୍ର ଅର୍ଥ ହେଉଛି ଏକ ସର୍ବବିଧ ପ୍ରକ୍ରିୟା ମାଧ୍ୟମରେ କୌଣସି ରାଷ୍ଟ୍ରର ସମସ୍ତ ଜନସାଧାରଣ ଦୃଢ଼ ସଂକଳ୍ପ ଦ୍ୱାରା ସମ୍ପୃକ୍ତ ହୋଇ ରାଷ୍ଟ୍ରର ସାମାଜିକ, ରାଜନୈତିକ ଓ ଆର୍ଥିକ ପ୍ରକ୍ରିୟାରେ ସାମିଲ ହୋଇ ଦେଶକୁ କେମିତି ଆଗେଇ ନେବେ ସେଥିପ୍ରତି ଧ୍ୟାନ ଦେବାକୁ ଜାତି ରାଷ୍ଟ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟତାବାଦ କ'ଣ? ନ୍ୟାସନାଲିଜିମ୍ କ'ଣ? ଜାତୀୟତାବାଦ ହେଉଛି ରାଷ୍ଟ୍ରର ନିଜସ୍ୱ ପରିଚୟ ଏବଂ ଏକ ମନସ୍ତାତ୍ତ୍ୱିକ ଚିନ୍ତାଧାରା ଯାହାକି ଦେଶ ପ୍ରତି ଜନସାଧାରଣଙ୍କର ଉତ୍ସର୍ଗୀକୃତ ଭାବ ବଢ଼ାଇବାରେ ସହାୟକ ହୋଇଥାଏ। ସମ୍ପୃକ୍ତ ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ଜନସାଧାରଣ ଦେଶ ବା ରାଷ୍ଟ୍ର ପ୍ରତି ନିଜର ଆନୁଗତ୍ୟତା ମନୋଭାବକୁ ଜାତୀୟତାବାଦ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ୱେଷ୍ଟଫାଲିଆ ଚୁକ୍ତି କ'ଣ? ୱେଷ୍ଟଫାଲିଆ ଚୁକ୍ତି କ'ଣ? ସିଲେକ୍ଟେଡ୍ କ୍ୱେଶ୍ଚନ୍। ୱେଷ୍ଟଫାଲିଆ ଚୁକ୍ତି କ'ଣ? ସିଲେକ୍ଟେଡ୍ କ୍ୱେଶ୍ଚନ୍। ୱେଷ୍ଟଫାଲିଆ ଚୁକ୍ତି କ'ଣ? 1648 ମସିହା
ଷୋଳଟି ରାଜ୍ୟର ଶାସକମାନଙ୍କ ପ୍ରତିନିଧି ମିଳିତ ହୋଇ ୱେଷ୍ଟଫାଲିଆଠାରେ ଯେଉଁ ଶାନ୍ତି ଚୁକ୍ତି ଅନୁମୋଦନ କରିଥିଲେ ତାହାର ଫଳସ୍ୱରୂପ 30 ବର୍ଷର ଧର୍ମଯୁଦ୍ଧ ଅବସାନ ଘଟିଥିଲା ଏବଂ ବିଶ୍ୱର ସାର୍ବଭୌମତ୍ୱ ରାଷ୍ଟ୍ର ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ଏଟା ହେଉଛି କ'ଣ ନା ୱେଷ୍ଟଫାଲିଆ ଚୁକ୍ତି। କେତୋଟି ଦେଶ? 44ଟି ଦେଶ। କେଉଁ ମସିହାରେ? 1648 ମସିହାରେ। ଏହା ଫଳରେ କ'ଣ ହେଇଥିଲା ନା 30 ବର୍ଷ ଯେଉଁ ଯୁଦ୍ଧ ହେଇଥିଲା ତାର ଅବସାନ ଘଟିଥିଲା। 30 ବର୍ଷ ଯୁଦ୍ଧର ଅବସାନ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, ଭିଏନା କଂଗ୍ରେସ ଏବଂ ରାଷ୍ଟ୍ର ବ୍ୟବସ୍ଥା କ'ଣ? 1815 ମସିହାରେ ରାଷ୍ଟ୍ର ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ହୋଇଥିଲା। ଫଳସ୍ୱରୂପ ଭିଏନା କଂଗ୍ରେସ ରାଜିନାମା ଅନୁସାରେ ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥାର ପ୍ରଚଳନ, ରାଷ୍ଟ୍ର ସାର୍ବଭୌମତ୍ୱକୁ ଅଗ୍ରାଧିକାର ଦେବା ଏବଂ ରାଷ୍ଟ୍ର ମଧ୍ୟରେ କୂଟନୈତିକ ସମ୍ପର୍କର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସ୍ୱାର୍ଥ କ'ଣ? ଜାତୀୟ ସ୍ୱାର୍ଥ କ'ଣ? ଜାତୀୟ ସ୍ୱାର୍ଥର ଅର୍ଥ ପ୍ରତିଷ୍ଠିତ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ ରାଷ୍ଟ୍ରର ଆବଶ୍ୟକତାରୁ ଜାତୀୟ ସ୍ୱାର୍ଥ ସୃଷ୍ଟି ହୋଇଥାଏ। ଏଥିରେ ରାଷ୍ଟ୍ରର ମଙ୍ଗଳ, ରାଜନୈତିକ ବିଚାରଧାରା, ଜାତୀୟ ଜନଜୀବନ, ଅଖଣ୍ଡତା ଓ ଆତ୍ମସଂରକ୍ଷଣ ଆଦି ଅନ୍ତର୍ଭୁକ୍ତ। ସାଧାରଣତଃ ରାଷ୍ଟ୍ର ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ ସମସ୍ତ ରାଷ୍ଟ୍ରୀୟ କ୍ରିୟାକଳାପ ଜାତୀୟ ସ୍ୱାର୍ଥ ସହ ଜଡ଼ିତ ହୋଇଥାଏ। ଏଟା ହେଉଛି କ'ଣ ନା ଜାତୀୟ ସ୍ୱାର୍ଥ। ରାଷ୍ଟ୍ରର ମଙ୍ଗଳ କରିବେ, ଜାତୀୟ ଜନଚେତନା, ଅଖଣ୍ଡତା, ରାଜନୈତିକ ବିଚାରଧାରା, ଆତ୍ମସଂରକ୍ଷଣ, ଦେଶର ଉନ୍ନତି, ଏସବୁ ଭାବନାକୁ କ'ଣ କୁହାଯାଏ? ଜାତୀୟ ସ୍ୱାର୍ଥ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ତୃତୀୟ ବିଶ୍ୱର ରାଷ୍ଟ୍ର ବ୍ୟବସ୍ଥା କ'ଣ? ଏଟା ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ସିଲେକ୍ଟେଡ଼। ତୃତୀୟ ବିଶ୍ୱର ରାଷ୍ଟ୍ର ବ୍ୟବସ୍ଥା କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ସାରା ବିଶ୍ୱ ଦୁଇଟି କ୍ଷମତା କେନ୍ଦ୍ରରେ ପରିଣତ ହୋଇଥିଲା। ଏହି ସମୟରେ ଏସିଆ, ଆଫ୍ରିକା, ଲାଟିନ ଆମେରିକା ଆଦି ନୂତନ ଭାବେ ସ୍ୱାଧୀନତା ପାଇଥିବା ରାଷ୍ଟ୍ରମାନଙ୍କର ସହଯୋଗୀ ରାଷ୍ଟ୍ର ବ୍ୟବସ୍ଥାକୁ ତୃତୀୟ ବିଶ୍ୱ ବ୍ୟବସ୍ଥା କୁହାଯାଏ। କୌଣସି ଶକ୍ତିଶାଳୀ ଗୋଷ୍ଠୀକୁ ସମର୍ଥନ ନକରି ଏହି ରାଷ୍ଟ୍ରମାନେ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସହଯୋଗ ସ୍ଥାପନ କରିବା ପ୍ରୟାସ କରିଥିଲେ। ଏହାକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଏ ତୃତୀୟ ବିଶ୍ୱ ବ୍ୟବସ୍ଥା। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ତାପରେ ଆମେରିକା ଏବଂ ରୁଷରେ ଦୁଇଟି ଶକ୍ତିଶାଳୀ କେନ୍ଦ୍ର ସୃଷ୍ଟି ହେଲା। ଏଇମାନେ କ'ଣ କଲେ ନା ଯେଉଁ ଅଣବିକଶିତ ରାଷ୍ଟ୍ରମାନଙ୍କୁ ନିଜ ଆଣକୁ କାଢ଼ିବା ପାଇଁ ପ୍ରୟାସ କଲେ। କିନ୍ତୁ ଏସିଆ, ଆଫ୍ରିକା, ଲାଟିନ ଆମେରିକା ନୂତନ ଭାବେ ସ୍ୱାଧୀନତା ପାଇଥିବା କେତେକ ରାଷ୍ଟ୍ରମାନେ ସେମାନେ କହିଲେ ଯେ ଆମେ ଅଲଗା ରହିବା, ଆମେ କୌଣସି ଗୋଷ୍ଠୀରେ ମିଶିବୁ ନାହିଁ। ଏଟା ହେଉଛି ତୃତୀୟ ବିଶ୍ୱ। ନେକ୍ସଟ କ୍ୱେଶ୍ଚନ୍, ୟୁନିଟ୍ 4 ଆସୁଛି ଏବେ। ୟୁନିଟ୍ 4ରେ ଥିବା ଗଣତାନ୍ତ୍ରିକରଣ ଏବଂ ସଂଘବାଦ। ୟୁନିଟ୍ କେତେ ନା 4। ୟୁନିଟ୍ 4ରେ ଥିବା ଗଣତାନ୍ତ୍ରିକରଣ ଏବଂ ସଂଘବାଦର ସିଲେକ୍ଟେଡ଼ 2ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଏନ୍ଥୋନି ଗଣତନ୍ତ୍ର କ'ଣ? ଗ୍ରୀକ୍ ସଭ୍ୟତାର ଏନ୍ଥୋନି ଗଣତନ୍ତ୍ର ସେ ସମୟର ଲୋକପ୍ରିୟତା ହାସଲ କରିଥିଲା। ଏଥିରେ ନାଗରିକମାନେ ମତଦାନ ଅଧିକାର ପ୍ରାପ୍ତ ହେବା ପାଇଁ ଯେ ଦକ୍ଷତା ଓ ଜ୍ଞାନକୁ ଆଧାର କରିଥାନ୍ତି। ସେମାନେ ବିଧାନମଣ୍ଡଳରେ ନିୟମିତ ବୈଠକରେ ଅଂଶଗ୍ରହଣ କରିବା ସହିତ ରାଷ୍ଟ୍ର ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ସହଯୋଗ କରିଥାନ୍ତି। ଏଇଟା ହେଉଛି କ'ଣ ନା ଏନ୍ଥୋନି ଗଣତନ୍ତ୍ର। ଏହା ହେଉଛି ଗ୍ରୀକ୍ ସଭ୍ୟତାର ଏକ ଲୋକପ୍ରିୟତା ଥିଲା। ଏଥିରେ ନାଗରିକମାନେ ମତଦାନ ଅଧିକାର ପ୍ରାପ୍ତ ହେବା ପାଇଁ ନିଜ ଦକ୍ଷତା ଓ ଜ୍ଞାନକୁ ଅଧିକାର କରିଥାନ୍ତି। ସେମାନେ ବିଧାନମଣ୍ଡଳରେ ନିୟମିତ ଭାବରେ ବୈଠକରେ ଅଂଶଗ୍ରହଣ କରିଥାନ୍ତି। ରାଷ୍ଟ୍ର ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ସେମାନେ ସହଯୋଗ କରନ୍ତି। ଏଇଟା ହେଉଛି ଏନ୍ଥୋନିୟ ପ୍ରକ୍ରିୟା। ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ୟର ଗୁଡ୍ ରେଜଲ୍ଟ এই ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ କଥା ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଦାରବାଦୀ ଗଣତନ୍ତ୍ର ତତ୍ତ୍ୱ କ'ଣ? ଇଂଲଣ୍ଡ ଦେଶର ଦାର୍ଶନିକ ଜନ୍ ଲକ୍ ସର୍ବପ୍ରଥମେ ଉଦାରବାଦୀ ଗଣତନ୍ତ୍ର ବ୍ୟାଖ୍ୟା କରିଥିଲେ, ଯେଉଁଥିରେ ବ୍ୟକ୍ତିର ଇଚ୍ଛା ରାଜନୈତିକ କ୍ଷମତାର ମୌଳିକ ଉତ୍ସ ଭାବେ ଗ୍ରହଣ କରାଯାଇଥାଏ। ନାଗରିକମାନଙ୍କୁ ପର୍ଯ୍ୟାପ୍ତ ଅଧିକାର ପ୍ରଦାନ କରିବା, ସୀମିତ ସରକାର ବ୍ୟବସ୍ଥା ପ୍ରଚଳନ କରିବା ଏବଂ ଆଇନର ଶାସନକୁ ଉଦାରବାଦୀ ଗଣତନ୍ତ୍ରର ବୈଶିଷ୍ଟ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଅଭିଜାତ ତତ୍ତ୍ୱଭିତ୍ତିକ ଗଣତନ୍ତ୍ର କ'ଣ? ଇଲିଟି ଥିଓରି ଅଫ୍ ଡେମୋକ୍ରେସି କ'ଣ? ଏହି ତତ୍ତ୍ୱ ବ୍ୟାଖ୍ୟା କରାଯାଏ ଯେ ସମାଜରେ ଏପରି କେତେକ ଯୋଗ୍ୟ, ଦକ୍ଷ, ପ୍ରତିଭାସମ୍ପନ୍ନ ବ୍ୟକ୍ତି ଥାନ୍ତି ଯେଉଁମାନେ ଗଣତନ୍ତ୍ର ଶାସନରେ କର୍ଣ୍ଣଧାର ହୋଇଥାନ୍ତି। ଯେକୌଣସି ଦଳର ଶାସନ ହେଉ ପଛେ ସମ୍ପୃକ୍ତ ମୁଷ୍ଟିମେୟ
ବ୍ୟକ୍ତିବିଶେଷ ହିଁ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଭିଜାତ ତତ୍ତ୍ୱଭିତ୍ତିକ ଗଣତନ୍ତ୍ର। ଏପରି କେତେକ ଯୋଗ୍ୟ ଦକ୍ଷ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥାନ୍ତି ଯେଉଁମାନେ ଗଣତନ୍ତ୍ର ଶାସନର କର୍ଣ୍ଣଧାର ଭାବେ କାର୍ଯ୍ୟ କରନ୍ତି। ସେମାନେ ଯେକୌଣସି ଦଳର ଶାସନ ହେଉ ପଛେ ସମ୍ପୃକ୍ତ ମୁଷ୍ଟିମେୟ ବ୍ୟକ୍ତିବିଶେଷ ହିଁ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଏଇଟା ହେଉଛି କ'ଣ? ଅଭିଜାତ ତତ୍ତ୍ୱଭିତ୍ତିକ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ବହୁଳବାଦୀ ଗଣତନ୍ତ୍ର କ'ଣ? ପ୍ଲୁରାଲିଷ୍ଟ ଥିଓରି ଅଫ୍ ଡେମୋକ୍ରେସି କ'ଣ? ଏହି ତତ୍ତ୍ୱ ଅନୁସାରେ ରାଜନୈତିକ କ୍ଷମତା ସର୍ବଦା ସମାଜର ବିଭିନ୍ନ ଗୋଷ୍ଠୀ ବର୍ଗ ସଂଗଠିତ ଗୋଷ୍ଠୀ ହାତରେ ନ୍ୟସ୍ତ ଥାଏ। ଗଣତନ୍ତ୍ରର ସ୍ୱାର୍ଥ ରକ୍ଷା କରିବା ଗୋଷ୍ଠୀମୟ ରାଷ୍ଟ୍ରର କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। ଗଣତନ୍ତ୍ରର ସ୍ୱାର୍ଥ ରକ୍ଷା କରିବା ଗୋଷ୍ଠୀମାନେ ରାଷ୍ଟ୍ରର କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। ଆଉ କ'ଣ? ରାଜନୀତି ହେଉଛି ସଂଘମାନଙ୍କ ମଧ୍ୟରେ ପ୍ରତିଯୋଗିତା ଓ ମୂଳାଚଳର ଏକ ପ୍ରକ୍ରିୟା ଏବଂ ସରକାର ହେଉଛି ସହମତି ଓ ମಧ್ಯସ୍ଥତା ପାଇଁ ଏକ ଉଦ୍ଦିଷ୍ଟ ଅନୁଷ୍ଠାନ। ଏଇଟା ହେଉଛି କ'ଣ? ଏଇଟା ହେଉଛି ବହୁଳବାଦୀ ଗଣତନ୍ତ୍ର। ଏହା ଥିଲା ଆପଣଙ୍କର କୋର୍ ପେପର୍ 8ର ୟୁନିଟ୍ 4ଟିର 2 ମାର୍କିଆ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କରିସାରିଛି। ମୁଁ ପୁଣି ଥରେ କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆମକୁ ମନ ଟିକେ ଖୁସି ହୋଇଥାଏ ଏବଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।